হ্যালো ফ্রেন্ড নমস্কার গুড ইভিনিং চালু জাণবা আজ সন্ধ্যাবেলার সবুকি টপ নিউজ অপডেট দেশ বিদেশ ঠু আর করে ওশার সমস্ত জেলার গুরুত্বপূর্ণ খবর জাগিপারে সেপা আপনার অনুরোধ ভিডিওটি শেষ যা নিশ্চয় দেখবে ভিডিও কাইক করবে যাদারা আজ সন্ধ্যাবেলার সবুকি টপ নিউজ অপডেট জাঁপারে পরবর্তী খবর স্বাধীনতা দিবস কু বদলিল ওশা সরকার নিষ্পতি চলিত বর্ষ ସ୍ୱାଧୀନତା ଦିବସ ଉତ୍ସବରେ ଛାତ୍ରଛାତ୍ରୀମାନେ ସାମିଲ ହୋଇପାରିବେ ଶିକ୍ଷାନୁଷ୍ଠାନରେ ହେବାକୁ ଥିବା ସ୍ୱାଧୀନତା ଦିବସ ଉତ୍ସବରେ ପିଲାମାନେ ସାମିଲ ହେବା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି କାରଣ ପୂର୍ବରୁ ସ୍ୱାଧୀନତା ଦିବସରେ ପିଲାମାନେ ଯୋଗଦେବେ ନାହିଁ ବୋଲି ସରକାର ସ୍ପଷ୍ଟ କରିଥିଲେ ହେଲେ ନିୟମକୁ ପରିବର୍ତ୍ତନ କରାଯାଇଥିବାର ଜଣାପଡ଼ିଛି ପରବର୍ତ୍ତୀ ଖବର ଓଡ଼ିଶାରେ କମୁଛି ସିଂହଙ୍କ ସଂଖ୍ୟା କାରଣ ଆଜି ବିଶ୍ୱ ସିଂହ ଦିବସ ସେପଟେ ନନ୍ଦନକାନନରେ ପୂର୍ବରୁ ଛପନଟି ସିଂହ ଥିବାବେଳେ ଏବେ ମାତ୍ର ଷୋହଳଟି ସିଂହ ଅଛନ୍ତି ଗୋଟିଏ ସମୟରେ ପ୍ରଜନନ ବନ୍ଦ କରାଇବା ସିଂହ ବଂଶ ବୃଦ୍ଧିରେ ରୋକ ଲଗାଇଥିବା ବେଳେ ସାପ କାମୁଣ୍ଡାରେ ସିଂହ ମୃତ୍ୟୁ ନନ୍ଦନକାନନରେ ସିଂହ ସଂଖ୍ୟା କମ୍ କରିଥିବାର ଜଣାପଡ଼ିଛି ପରବର୍ତ୍ତୀ ଖବର ଆଜି ପ୍ରଧାନମନ୍ତ୍ରୀଙ୍କ ପାନିପତ ଗସ୍ତ ଦୁଇ ଜି ଇଥାନଲ୍ ପ୍ଲାଣ୍ଟର କରିବେ ଲୋକାର୍ପଣ ଆଜି ହରିୟାଣାର ପାନପତ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆନ୍ ଅଏଲ୍ ପାନିପତ ରିଫାଇନାରୀରେ ଦୁଇ ଜି ଇଥାନଲ ପ୍ଲାଣ୍ଟର ଲୋକାର୍ପଣ କରିବେ ନଅଶହ କୋଟି ଟଙ୍କା ବ୍ୟୟରେ ଏହି ପ୍ଲାଣ୍ଟ ନିର୍ମାଣ କରାଯାଇଛି ଏଠାରୁ ପ୍ରତିଦିନ ଶହେ କିଲୋମିଟର ଇଥାନଲ ଉତ୍ପାଦନ ହୋଇପାରିବ ଲଗାଣ ବର୍ଷା ଫଳରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି ସୃଷ୍ଟି ହୋଇଛି ବନ୍ୟା ଆଶଙ୍କା ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ମହାନଦୀ ସମେତ ବିଭିନ୍ନ ଶାଖା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି ଉପରମୁଣ୍ଡରେ ପ୍ରବଳ ବର୍ଷା ହେତୁ ବଡ଼ ବନ୍ୟା ଆସିପାରେ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି ସେଭଳି ବିପଦ ସଙ୍କେତ ଉପରେ ପ୍ରଭାବିତ ହେଉଛି ବଂଶଧାରା ନଦୀ କାଶୀନଗର ଠାରେ ବିପଦ ସଙ୍କେତ ପାର କରିଛି ସେହିପରି ରୁସ୍କୁଲ୍ୟା ହରଭଙ୍ଗୀ ନାଗାବଳି ମହାନଦୀ ମଧ୍ୟ ଫୁଲିବାରେ ଲାଗିଛି ତେଣୁ ଆବଶ୍ୟକୀୟ ପଦକ୍ଷେପ ନେବା ସହ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି ବୋଲି ଜଣାପଡ଼ିଛି ଆଜିର ପରବର୍ତ୍ତୀ ଖବର ଜଣେ ଅଭିଭାବକ ବଞ୍ଚିଥିଲେ ବି ପିଲାଙ୍କୁ ମାଗଣାରେ ମିଳିବ ଉଚ୍ଚଶିକ୍ଷା ଯଦି କୌଣସି ପିଲାର ଜନ୍ମ ଦେଇଥିବା ବା ପାଳନ କରୁଥିବା ବାପା ମା' ନଥିବେ ତେବେ ସେମାନଙ୍କୁ ଗ୍ରୀନ୍ ପାସେଜ ଯୋଜନାରେ ମାଗଣାରେ ଉଚ୍ଚଶିକ୍ଷା ପ୍ରଦାନ କରାଯାଉଛି କିନ୍ତୁ କୋଭିଡ଼ ନାଇଣ୍ଟିନ୍ରେ ବହୁ ପିଲା ସେମାନଙ୍କ ବାପା ମା' କିମ୍ବା ଜଣେ ଅଭିଭାବକଙ୍କୁ ହରାଇଥିବାରୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ଯୋଜନାରେ ପରିବର୍ତ୍ତନ କରାଯାଇଛି ପରବର୍ତ୍ତୀ ଖବର ସୁନାପ୍ରେମୀମାନଙ୍କ ପାଇଁ ଖୁସି ଖବର ପ୍ରତିଦିନର ସୁନା ମୂଲ୍ୟରେ ଆଜି ହୋଇଛି ସାମାନ୍ୟ ପରିବର୍ତ୍ତନ ଗ୍ରାହକ ଯେଉଁମାନେ ଆଜି ଭାବୁଛନ୍ତି ସୁନା କିଣିବାକୁ ସେମାନେ ନିହାତି ଭାବେ ଆଜିର ତାଜା ଅପଡ଼େଟ୍ ଜାଣି ରଖନ୍ତୁ ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ବାଇଶ କ୍ୟାରେଟ ସୁନା ଦର ଦଶ ଗ୍ରାମ ପ୍ରତି ସତଚାଳିଶ ହଜାର ନଅଶହ ପଚାଶ ଟଙ୍କା ରହିଥିବା ବେଳେ ଚବିଶ କ୍ୟାରେଟ ସୁନାର ମୂଲ୍ୟ ଦଶ ଗ୍ରାମ ପ୍ରତି ବାବନ ହଜାର ତିନିଶହ ଦଶ ଟଙ୍କା ରହିଅଛି परवर्ती खबर तिरङ शक्ति श्रिस कोटी भारतीय एकजुट गरिरहि मंत्री अनुराग सिंह ठाकुर କେନ୍ଦ୍ର ସୂଚନା ଓ ପ୍ରସାରଣ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ସିଂ ଠାକୁର ଅଗଷ୍ଟ ତେରରୁ ପନ୍ଦର ପର୍ଯ୍ୟନ୍ତ ନିଜ ଘରେ ଜାତୀୟ ପତାକା ତିରଙ୍ଗା ଉତ୍ତୋଳନ କରିବା ଲାଗି ଯୁବପିଢ଼ିଙ୍କୁ ଆହ୍ବାନ କରିଛନ୍ତି ଆଜିର ପରବର୍ତ୍ତୀ ଖବର ରାଜଧାନୀ ଭୁବନେଶ୍ୱରରେ ଲୋକ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଗାଡ଼ି ମୋଟର ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟୁଛି ଏହା ଦ୍ୱାରା ସହରରେ ଟ୍ରାଫିକ୍ ନିୟନ୍ତ୍ରଣ ଏବେ ଏକ ମୁଖ୍ୟ ସମସ୍ୟା ପାଲଟିଛି ଭୁବନେଶ୍ୱରରେ ଟ୍ରାଫିକ୍ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ପରବର୍ତ୍ତୀ ଖବର ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ବା ମନରେଗାର ଅଟକୋଳରେ ପନ୍ଦର ହଜାର ଟଙ୍କା ବୃଦ୍ଧି କରିବା ବିଷୟରେ ସରକାର ବିଚାର କରୁଛନ୍ତି ଦୁଇ ହଜାର ବାଇଶ ଓ ତେଇଶ ଆର୍ଥିକ ବର୍ଷ ପାଇଁ ଏହି ସ୍କିମ୍ ଲାଗି ବଜେଟରେ ତେସ୍ତରି ହଜାର କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିଲା ସେଥିରୁ ପଚାଶ ପ୍ରତିଶତରୁ ଅଧିକ ରାଶି ଜୁଲାଇ ସୁଦ୍ଧା ଶେଷ ହୋଇଗଲାଣି ମନରେଗା ପାଇଁ ଦିଆଯାଇଥିବା ପାଣ୍ଠିରୁ ସତରିଶ ହଜାର ପାଞ୍ଚଶହ କୋଟି ଟଙ୍କା ଖର୍ଚ୍ଚ ହୋଇଗଲାଣି ତେଣୁ ବଜେଟ୍ରେ ଧାର୍ଯ୍ୟ କରାଯାଇଥିବା ଅଟକଳରେ ଆଉ କୋଡ଼ିଏ ପ୍ରତିଶତ ବୃଦ୍ଧି କରିବା ଜରୁରୀ ହୋଇପଡ଼ିଲା ଆଜିର ପରବର୍ତ୍ତୀ ଖବର ଫେରିବ ବିଜୁଙ୍କ ଡାକୋଟା କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଥିବା ବିଜୁବାବୁଙ୍କ ପ୍ରିୟ ଡାକୋଟା ବିମାନ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ସ୍ଥାନାନ୍ତର ସହିତ ଏହାର ନବୀକରଣ କରାଯାଇ ସଂଗ୍ରହାଳୟରେ ସୁରକ୍ଷିତ ରଖିବା ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ବିଧାନସଭା ସ୍ଥାୟୀ କମିଟି ସରକାରଙ୍କୁ ସୁପାରିଶ କରିଛି ପରବର୍ତ୍ତୀ ଖବର ସାବଧାନ ରୁହନ୍ତୁ ନଚେତ୍ କଟିଯିବ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁତକ ଟଙ୍କା ଚାକିରି କରାଇ ଦେବାକୁ କହି ଜଣେ ସାଇବର ଅପରାଧୀ ଚାକିରି ଆଶାୟୀ ଜଣେ ଯୁବତୀଙ୍କ ଠାରୁ ପ୍ରାୟ ଏକ ଲକ୍ଷ ବାଇଶ ହଜାର ଟଙ୍କା ଠକି ନେଇଛନ୍ତି ଏନେଇ ସଦର ଥାନାରେ ଅଭିଯୋଗ ହେବାରୁ ପୁଲିସ ଦୁଇଶହ କୋଡ଼ିଏ ବାଇ ବାଇଶ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି ସଦର ଥାନା ଅନ୍ତର୍ଗତ ଅଠରନଳା ନିକଟ ନୀଳଚକ୍ର ନଗର ସାବିତ୍ରୀ ବିହାରର ସିମରନ୍ ମହାପାତ୍ର ଏହି ଠକେଇର ଶିକାର ହୋଇଛନ୍ତି ପରବର୍ତ୍ତୀ ଖବର କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଶୌଚାଳୟ ଭଳି ସାର୍ବଜନୀନ ସୁବିଧା ନାହିଁ ଏହା ସହ ଭିନ୍ନକ୍ଷମଙ୍କ ପାଇଁ ଏଠାରେ ସୁବିଧା ଉପଲବ୍ଧ ନଥିବା ବେଳେ ପାର୍କିଂ କ୍ଲୋକରୁମ୍ ଓ ବ୍ୟାଖ୍ୟାନ ସେବା ମିଳୁନି ଏହି ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ସମ୍ମୁଖରେ ବେଆଇନ ନିର୍ମାଣ ସହ ଅତିକ୍ରମଣ ଦୃଷ୍ଟିକୁ ଆସିଛି ପ୍ରାଚୀନ କୀର୍ତ୍ତିରାଜର ସଂରକ୍ଷଣକୁ ନେଇ ପ୍ରସ୍ତୁତ ଅଡ଼ିଟ୍ ରିପୋର୍ଟରେ ଏହି ସୂଚନା ଦିଆଯାଇଛି ରିପୋର୍ଟରେ କୁହାଯାଇଛି ଉଣେଇଶହ ଅଣଚାଳିଶରେ ଏଏସ୍ଆଇ କୋଣାର୍କ ସୂର୍ଯ୍ୟ ମନ୍ଦିର ସୁରକ୍ଷା ହାତକୁ ନେବା ପୂର୍ବରୁ ମନ୍ଦିରର ଗର୍ଭଗୃହକୁ ସାଧାରଣ ଜନତାଙ୍କ ପାଇଁ ବନ୍ଦ କରିଦିଆଯାଇଥିଲା ପରବର୍ତ୍ତୀ ଖବର ଚାଷୀଙ୍କୁ ମିଳିବ ଦୁଇରୁ ଚାରି ହଜାର ଟଙ୍କା ଏହି ଚାଷୀଙ୍କୁ ପ୍ରଥମେ ମିଳିବ ଟଙ୍କା କାରଣ ଦେଶର କୃଷକମାନଙ୍କ ସମୃଦ୍ଧି ଏବଂ ବିକାଶ ପାଇଁ ଆରମ୍ଭ ହୋଇଥିବା ପିଏମ୍ କିଷାନ ଯୋଜନାର ଦ୍ଵାଦଶ କିସ୍ତିକୁ ପ୍ରାୟ ଦଶ କୋଟି କୃଷକ ଅପେକ୍ଷା କରିଛନ୍ତି ଏବେ ଏହାକୁ ନେଇ ଆସିଛି ବଡ଼ ଖବର ତେବେ ସାମାନ୍ୟ କିଛି ପରିବର୍ତ୍ତନ କରାଯାଇଛି ନୂଆ ନିୟମ ଅନୁସାରେ

যোৰতম কিস্তি মিলনিছে সু এঘাৰতম বাৰতম কিস্তি চাৰি হাজাৰ টকা কেন্দ্ৰ চৰকাৰ ডি বি ডি মাধ্যমেৰে প্ৰদান কৰে আপোনাৰ ফিডবেক নিশ্চয় দে আপোনাক বৰ্তমান সুদ্ধা কিষান যোজনাৰে টকা মিলিছে কি নাই ଆଜିର ପରବର୍ତ୍ତୀ ଖବର ଛତିଶଗଡ଼ ମୁହାଁ ସକ୍ରିୟ ଅବପାତ ଆଜି ଦୁର୍ବଳ ହୋଇ ସଦୃଶ କ୍ଷେତ୍ରରେ ପରିଣତ ହେବ ଏହା ପ୍ରଭାବରେ ଉଣେଇଶ ଜିଲ୍ଲାରେ ବର୍ଷା ନେଇ ଚେତାବନୀ ନଅ ଜିଲ୍ଲାକୁ ଅରେଞ୍ଜ ଓ ଦଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି ଅବପାତର ପ୍ରଭାବରେ ଉପକୂଳ ଓଡ଼ିଶା ଓ ସଂଲଗ୍ନ ଉତ୍ତର ପଶ୍ଚିମ ତଥା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି ପଇଁଚାଳିଶରୁ ପଞ୍ଚାବନ କିମ୍ ରହିବ ଆଜିର ପରବର୍ତ୍ତୀ ଖବର ସାରା ରାଜ୍ୟରେ ପ୍ରବଳ ବର୍ଷା ଛତିଶଗଡ଼ ଆନ୍ଧ୍ରାକୁ ଯୋଗାଯୋଗ ବିଚ୍ଛିନ୍ନ ମାଲକାନଗିରି ଜିଲ୍ଲାରେ ତିନି ଦିନ ହେଲା ବର୍ଷା ଜାରି ରହିଥିବାରୁ ଅନେକ ନଦୀନାଳ ଭାବେ ଫୁଲିବାରେ ଲାଗିଛି ମାଲକାନଗିରିରୁ ମୋଟୁକୁ ସଂଯୋଗ କରୁଥିବା ତିନିଶହ ଛବିଶ ଜାତୀୟ ରାଜପଥର କାଙ୍ଗାରୁକୋଣ୍ଡା ପୋଲ ଉପରେ ଆଜି ତିନି ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରଭାବିତ ହୋଇଥିଲା ସେହିପରି କାଲିମେଳାଠାରୁ ପଡ଼ିଆକୁ ସଂଯୋଗ କରୁଥିବା କନ୍ୟାଶ୍ରମ ପୋଲ ଉପରେ ବି ଚାରି ଫୁଟ ଉଚ୍ଚରେ ବନ୍ୟାପାଣି ଚାଲିଥିଲା উভয় পোল বুড়ি যাব আন্ধ্র তথা ছতিশগড় যোগাযোগ সম্পূর্ণ বিচ্ছিন্ন হয়ে যাইছে আজ পরবর্তী খবর বন্ধ হল প্রভু শ্রী লিঙ্গারাজ নীতিকাণি পুণ পূজা পণ্ডা ও বড় নিযোগ বাদ নীতি বন্ধ হয়ে সূচনা মিছি পৈতলাগি নীতি নিয়ে দি হাজার উনিশ রু লাগি রয়েছে বিবাদ। ଗତକାଲି ସନ୍ଧ୍ୟାଧୂପ ଠାରୁ ନୀତିକାନ୍ତି ବନ୍ଦ ରହିଛି ନୀତି ବିଭ୍ରାଟ ହୋଇଥିବାରୁ ଆଜି କୌଣସି ନୀତି ହୋଇନାହିଁ ଦେବତର କମିଶନଙ୍କ ନିକଟରେ ମାମଲା ବିଚାରାଧୀନ ରହିଛି ସମାଧାନ କରିବାରେ ବିଫଳ ହୋଇଛି ମନ୍ଦିର ପ୍ରଶାସନ ମନ୍ଦିର ପ୍ରଶାସନ ଓ ଦେବତର କମିଶନଙ୍କୁ ଦାୟୀ କରିଛନ୍ତି ସେବାୟତ ଶ୍ରଦ୍ଧାଳୁଙ୍କ ଲିଙ୍ଗରାଜ ଦର୍ଶନ ସ୍ୱାଭାବିକ ଚାଲିଛି নিউজটি সম্পূর্ণ দেখি আপনার বহু বহু ধন্যবাদ ভিডিও কাইক করি সেয়ার করিবে সমস্তে আজ সন্ধ্যাবেলার সবুকিছি টপ নিউজ জানি পারিবে।